ଜୟ ଜଗନ୍ନାଥ। ସେଇ କେଉଁଝରର ଆଦିବାସୀ ଭାଇ ଜିତୁ ମୁଣ୍ଡା ଆଜି ଓଡ଼ିଶା କ'ଣ ଭାରତରେ ଆଜି ଚର୍ଚ୍ଚାର ବିଷୟ। ସେଇ ଜିତୁ ମୁଣ୍ଡା ଟଙ୍କା 19,000 ପାଇଁ ବ୍ୟାଙ୍କ ତାଙ୍କୁ ପ୍ରମାଣ ମାଗିବାରୁ ଫେରାଇ ଦେଇଥିଲା। ପଇସା ନ ଦେଇ ବାଧ୍ୟ ହୋଇ ଯେଉଁ ଜିତୁ ମୁଣ୍ଡା ବେଶୀ ତ ପାଠଶାଠ ପଢ଼ିନାହାନ୍ତି, ତ ବାଧ୍ୟ ହୋଇ ସେ ପ୍ରମାଣ ଦେବାକୁ କ'ଣ ପଇସା ତା'ର ନିହାତି ଦରକାର ଥିଲା। ପ୍ରମାଣ ଦେବା ପାଇଁ ସେ 2 ମାସର ତା'ର ଭଉଣୀ ଶବକୁ ଡେଡ଼୍ ବଡ଼ି ଯେଉଁଟା ପୋତା ହେଇଥିଲା ସେଇ ଶବକୁ ସେ କଙ୍କାଳକୁ ଉଠାଇ 3 କିଲୋମିଟର ଚାଲି ଚାଲି ବ୍ୟାଙ୍କ ସାମ୍ନାରେ ପହଞ୍ଚିଗଲା। ବ୍ୟାଙ୍କ ବାଲା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଜିତୁ ମୁଣ୍ଡାକୁ ମୁଁ ଧନ୍ୟବାଦ ଦେବି। କିଛି ହଉ ତ ନ ହଉ, କିନ୍ତୁ ବୁଦ୍ଧି ଶିଖେଇକି ଗଲେ। ଏବେ ଆପଣମାନେ ଯେଉଁ ବ୍ୟାଙ୍କକୁ ଯିବେ ଆପଣମାନଙ୍କୁ ବହୁତ ସମ୍ମାନ ଦିଆହେବ ଆଉ ବହୁତ ବୁଝାଯିବ। ଆପଣ ବ୍ୟସ୍ତ ହେବନି। ଜିତୁ ଭାଇଙ୍କୁ ସାଲୁଟ୍। ଜୟ ଜଗନ୍ନାଥ।